दर्शक बंधु दुई दिन तले आमे आपण मानंकु कानाडा एवं भारतर संपर्क सम्बन्धरे सूचना देथिलु। ए संपर्क दिनकु दिन बिडीबार लागिछि एवं मूलतः एथिरे खलिस्तानी समर्थक जेउभळी भावरे भारत विरोधी परिवेश को कानाडा रे जन्म देइछन्ति एवं एथिनी कानाडा प्रशासन जेउभळी भावरे नीरव दृष्टा साजिछि एनेइ एबे बहु प्रकार रो गणित सामनाकु आसिछि। तबे एही गुटिए दिन तले कानाडार प्रधानमंत्री जस्टिन ट्रूडो सीधासळख भारत को एक घटना पई दायी करबाकु पछै नथिया बळे एहा परे परे उभय देशर राष्ट्रदूतंकु निज देशकु फेरि जिबा पई उभय देश कहितिबा संभवत एक बड़ धरणर तिक्तता बोली ग्रहण करा जाय। देखंतु जदि कोनोसी एक देशर राष्ट्रदूतकु सेइ देशकु फेरि दिया जाय ताहले एठु अनुमान करबा कथा कि कूटनैतिक स्तर राजनैतिक स्तर रे ए संपर्क रे एक विराट बड़ फाट सृष्टि होईछि। जस्टिन ट्रूडो संसद रे सीधासळख भारत एवं कानाडा संपर्क रे जे बयान देइछन्ती एथिरे तिक्तता सृष्टि होइछन्ती। से कहिछन्ती कि जणे कानाडा नागरिक को जेउंभळी भावरे हत्या करा गला एही कानाडा नागरिकक सह नुआ दिल्ली रो जणे एजेंट को संपर्क रहिछि एवं एही कानाडा अधिवासी आउ केही नुअंती हरदीप सिंह निज्जर। मामला एठु बढ़िला। हरदीप सिंह निज्जर को भारतर मोस्ट वांटेड तालिका रे रखा जायतिला। 1997 मसिया रे हरदीप सिंह निज्जर कानाडा प्रवेश करबा पई बाट खोजुतिले प्रवेश भी करि जायतिले किंतु सेतबेले कानाडा प्रशासन तांकु मना कर दैतिला कारण एथिरे से निजर परिचय को छुपाई रवि शर्मा नामक परिचय रे कानाडा रे प्रवेश करबा पई चेष्टा करथिले एवं धीरे धीरे जेतबेले कानाडा प्रशासन तांकु मना करथिला सेतबेले सेठाकार जणे महिलांकु से विवाह करथिले एवं परवर्ती अवस्था रे महिलांकु विवाह करथिवा दृष्टिरु तांकु कानाडा रे रहिबा पई सुजोग मिलिथिला एवं सरकारी को नियम अनुजाई से कानाडा रे रहि जायथिले एवं रहिबा परे परे भारत विरोधी खलिस्तान समर्थकंकर केमिति खलिस्तान आंदोलन को आहुरी तीव्र करिहबो एने पूरापूरी एक ऑपरेशन ग्रुप रो मुख्य हिसाब रे से कार्य करबा आरंभ करथिले। तेणु मोटामोटी भावरे खलिस्तान जो विरोध भारत को नहीं कानाडा रे चलैछि एने हरदीप निज्जनकर एक प्रकार रो संपर्क मध्य रहिथिला। कहा जाए कि खलिस्तान टाइगर फोर्स रो मध्य से जणे मुख्य लोक थिले एवं एही वर्ष चलित वर्ष मे मास बेळकु से निज ट्रक रे बसिथिबा बळे 4-5 जण लोक हठात पहुंचिले तांकु गुळी करतले एहा पर तांकर मृत्यु होई जायतिला एवं मृत्यु परे परे अनेक गुडिये प्रश्नवाची उठिथिला किए मारिथिला कोन पई मारिथिला काहे की मारिथिला एबळी अजणा अततायकु नै बारंबार प्रश्न उठिबा बळे हठात एहाकु भारत पटकु मुहेई दबा पई जस्टिन ट्रूडो जेंभळी भाबरे संसद रे खुद बयान देइचंती ए नै भारत मध्य तीव्र प्रतिक्रिया प्रकाश पाइछि। केवल एतिकि नुह भारत राष्ट्रदूत को कानाडा भारत को पठेबा पई योजना करथिबा बळे भारत रे थिबा कानाडा राष्ट्रदूत को मध्य भारत सरकार कानाडा फेरे देबा पई सीधा सळख एक्शन मोड रे आसिचंती। ये तो गला गोटे प्रसंग। द्वितीय प्रसंग ना तो एथिरे भारतर हात अछि एभळी कोनोसी प्रमाण कानाडा सरकार प्रस्तुत करिनाहंती एइति पई कानाडार विदेश मंत्री जेतेबळे एही घटना उपरे आलोकपात करथिले सेतेबळे बोधे हुए शब्द अनेक बार व्यवहार करथिले अर्थात बोधे हुए जो शब्दटी रहिला एही शब्दटी एक चिंतार प्रतिक्रिया एथिरे एक सुनिश्चित जुक्ति उपस्थापन होई पारि नाही कि निज्जर को मारिबारे भारतीय लोकंकर हात अछि बा भारतीय गोइंदा संस्थार हात अछि बा भारतर केइ जणे एजेंट जाय तांको हत्या करिबार जे आरोप जस्टिन ट्रूडो लगैछन्ति ए नै कोनोसी जुक्तियुक्त सिद्धांत मध्य नाही। द्वितीय कथा हला कि लगातार भावरे भारत विरोधी जनमत सृष्टि करिबा राष्ट्रदूत ऑफिस रे भंगारुजा करिबा सेठाकर सिख संप्रदाय को डरा धमका करिबा आदि इत्यादि रीतिमत खलिस्तानी समर्थक माने कानाडा रे व्यापक मात्रा रे चलैथिबा बळे ए नै भारत सरकार बारंबार कानाडा प्रशासन को ए विषय रे सचेतन एवं अवगत करैबा सत्वे सरकार नीरव। एहा पछरे जो रणनीति रहिछि एहाकु मध्य बुझिबाकु पडिबो। गोटे पक्षरे जस्टिन ट्रूडो होचंती लिबरल पार्टी रो नेता जहाँकर बहुमत संसद रे नाही सरकार चलेबा पई एति पई न्यू डेमोक्रेटिक पार्टी बा एनडीपी नामक एक राजनैतिक पार्टी रो सहायता रे जस्टिन ट्रूडोंकर सरकार चालीची। एबे एनडीपी रो मुख्य जगमीत सिंह सीधासळख खलिस्तानी समर्थकंकु व्यापक मात्रा रे समर्थन करथुबा दृष्टिकोणरु सरकार भांगी जीवा भय रे जस्टिन ट्रूडो एमानकु मध्य समर्थन करबा पई राजनीतिक घटनाकु जदि देखिबा बा राजनीतिक चापकु जदि देखिबा ताहाले एहा करबा पई से बाध्य सरकार बंचेबे नचत खलिस्तानी समर्थकंकु दमन करिबे।
ଏପଟେ ଭାରତ ଏବଂ କାନାଡ଼ା ମଧ୍ୟରେ ଯେଉଁଭଳି ବ୍ୟାପାରିକ ଲେନ୍ଦେନ ସମ୍ପର୍କ ରହିଛି ଏହା ପାଖାପାଖି $800 କୋଟି ଏବଂ ସବୁଠୁ ବଡ଼ କଥା ହେଲା କି କାନାଡ଼ାରୁ ଭାରତ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଗାଉଛି ବଦଳରେ ଭାରତର ଅନେକଗୁଡ଼ିଏ ସଂସ୍ଥା କାନାଡ଼ାରେ କାମ ମଧ୍ୟ କରୁଛନ୍ତି ଯେମିତିକି କାନାଡ଼ାରୁ ଭାରତ ଡାଲି ମଗାଉଛି କୋଇଲା କୋକ୍ ସାର ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଏବଂ ସବୁଠୁ ବଡ଼ କଥା ହେଲା କାନାଡ଼ାକୁ ମଧ୍ୟ ଭାରତ କଞ୍ଜୁମର ଗୁଡ୍ସ ହେଲା ପୋଷାକ ହେଲା ଗାଡ଼ି ଯନ୍ତ୍ରାଂଶ ହେଲା ବିମାନ ଉପକରଣ ହେଲା ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ପଠାଉଛି କେବଳ ସେତିକି ନୁହଁ କାନାଡ଼ାରେ ଭାରତର ବହୁ ଔଷଧ ଓ ସଫ୍ଟୱେୟାର କମ୍ପାନୀ କାରବାର କରୁଛନ୍ତି ଭାରତରେ କାନାଡ଼ାର 600ରୁ ଅଧିକ କମ୍ପାନୀ ମଧ୍ୟ ରହିଛନ୍ତି ସେଥିରେ ବମ୍ବାର୍ଡିୟର ଏସ୍ଏନ୍ସି ଲାଭାଲିନ୍ ଭଳି ସଂସ୍ଥା ମଧ୍ୟ ଅଛନ୍ତି ଅପରପକ୍ଷରେ TCS ହଉ ଇନ୍ଫୋସିସ୍ ହଉ ୱିପ୍ରୋ ଭଳି ସଫ୍ଟୱେୟାର ସଂସ୍ଥାମାନେ ମଧ୍ୟ 30ରୁ ଅଧିକ ଭାରତୀୟ କମ୍ପାନୀ କାନାଡ଼ାରେ କାମ କରୁଛନ୍ତି କେବଳ ସେତିକି ନୁହଁ ଅନେକଗୁଡ଼ିଏ ଲୋକ କାନାଡ଼ାରେ ଶିକ୍ଷା ଗ୍ରହଣ କରିବା ପାଇଁ ଭାରତରୁ କାନାଡ଼ା ଯାଇଛନ୍ତି 2022ରେ ଯଦି ଆମେ ଦେଖିବା ପ୍ରାୟ 3,20,000 ଭାରତୀୟ ଛାତ୍ର ପାଠ ପଢ଼ିବା ପାଇଁ କାନାଡ଼ା ଯାଇଥିଲେ ତ କାନାଡ଼ାକୁ ପ୍ରତିବର୍ଷ ବିଦେଶରୁ ଯେତିକି ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି ସେମାନଙ୍କ ମଧ୍ୟରୁ 40% ହେଉଛନ୍ତି ଭାରତୀୟ ଏବେ ଚିନ୍ତା କରନ୍ତୁ ଯଦି ଉଭୟ ଦେଶର ସମ୍ପର୍କ ବ୍ୟାପକ ମାତ୍ରାରେ ଖରାପ ହେବ ତାହେଲେ ଏ ପରିସ୍ଥିତି କେଉଁ ଆଡ଼କୁ ଗତି କରିବ ଅବଶ୍ୟ ଭାରତ ପାଖରେ ଯେ ବିକଳ୍ପ ନାହିଁ ଏ କଥା ନୁହଁ ଗଲ୍ଫ କୋପରେସନ କାଉନସିଲ୍ ହେଲା କି UK ହେଲା ଏମାନେ ବି ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତିରେ କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି କିନ୍ତୁ ଏହା ସତ୍ତ୍ୱେ ବି ଗୋଟିଏ ଭଲ ବ୍ୟବସାୟିକ କ୍ଷେତ୍ର ଭାରତ ଏବଂ କାନାଡ଼ା ମଧ୍ୟରେ ଯେଉଁଭଳି ବ୍ୟାପାରକୁ ନେଇ ଲେନ୍ଦେନ ରହିଛି ଏ ସମ୍ବନ୍ଧରେ ଯଦି ଫାଟ ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ମାତ୍ରାରେ ଉଭୟ ଦେଶର କିଛି ନା କିଛି କ୍ଷତି ହେବ ଏପରିକି କାନାଡ଼ାରେ ବିପୁଳ ସଂଖ୍ୟକ ଶିଖ ଧର୍ମବିଶ୍ୱାସୀ ପରିବାର ବାସ କରୁଛନ୍ତି 20 ବର୍ଷରେ ଜାପାନରେ ଶିଖ ଲୋକଙ୍କ ସଂଖ୍ୟା ସେଠାକାର ମୋଟ ଜନସଂଖ୍ୟାର 2.1%କୁ ବୃଦ୍ଧି ମଧ୍ୟ ପାଇଛି ତେଣୁ ଶିଖମାନେ ସେଠାରେ ବ୍ୟାପକ ମାତ୍ରାରେ ବସତି ସ୍ଥାପନ କରୁଛନ୍ତି ସମସ୍ତେ ଯେ ଖଲିସ୍ତାନକୁ ସମର୍ଥନ କରୁଛନ୍ତି ଏକଥା ନୁହଁ ସେଠାରେ ଭାରତ ଏବଂ କାନାଡ଼ାର ଯଦି ଲୋକ ମଧ୍ୟରେ ସମ୍ପର୍କକୁ ଦେଖିବା ବହୁ ଭଲ ରହି ପ୍ରଶାସନିକ ସରକାର ସ୍ତରରେ ଏହା ଫାଟ ସୃଷ୍ଟି ହେବାର ଆରମ୍ଭ ହୋଇଗଲାଣି ଏବଂ ଠିକ୍ ଭାରତ ଯେତେବେଳେ କାନାଡ଼ାର ରାଜଦୂତକୁ କାନାଡ଼ା ବିଦା କରିବା ପାଇଁ ଯୋଜନା କଲା ସେତେବେଳେ ତାରି ପରଦିନ ଜଷ୍ଟିନ୍ ଟ୍ରୁଡୋ ପୁନର୍ବାର ବୟାନ ଦେଲେ କି ଆମେ ଭାରତକୁ କୌଣସି ପ୍ରକାରର ଉତ୍ତେଜନାମୂଳକ କଥା କହୁନାହୁଁ ବା ଭାରତକୁ ଉସ୍କେଇବା ପାଇଁ ଆମର କୌଣସି ଯୋଜନା ନାହିଁ ଆମେ କେବଳ ସତ୍ୟ ଜାଣିବାକୁ ଚାହୁଁ କେଉଁ ସତ୍ୟ ଏ କଥା ଭାରତ ସରକାର ମଧ୍ୟ ଚିନ୍ତାରେ ରହିଯିବେ ଏଥିପାଇଁ ବିଦେଶ ମନ୍ତ୍ରାଳୟ ଯାହା ପଦକ୍ଷେପ ନେଇଥିବା ବେଳେ ଭାରତ ସରକାର ତ ଯାଇ ବୟାନ ମଧ୍ୟ ଦେଇନାହାନ୍ତି ତେଣୁ ମୋଟାମୋଟି ଭାବରେ ଏବେ ଯେହେତୁ କାନାଡ଼ାର ଆଉ ଏକ ଭୂ ରାଜନୈତିକ ସମ୍ପର୍କ ଆଙ୍ଗ୍ଲୋ କଣ୍ଟ୍ରିମାନଙ୍କ ସହ ରହିଛି ଏବଂ ଏମାନଙ୍କ ସହ ଭାରତର ମଧ୍ୟ ଉତ୍ତମ ସମ୍ପର୍କ ରହିଛି ଏବେ ଏ ବେପାର ଆଙ୍ଗ୍ଲୋ ଦେଶମାନଙ୍କୁ କେମିତି ବ୍ୟାପୁଛି ଏହାକୁ ନେଇ ମଧ୍ୟ ଭାରତର ତୀକ୍ଷ୍ଣ ଦୃଷ୍ଟି ରହିଛି ଆଙ୍ଗ୍ଲୋ ଦେଶ ଅର୍ଥାତ୍ ଆମେରିକା ହେଲା UK ହେଲା ଅଷ୍ଟ୍ରେଲିଆ ହେଲା ନ୍ୟୁଜିଲାଣ୍ଡ ହେଲା ଏଇଭଳି କିଛି ଦେଶ ଯେଉଁମାନେ ମୋଟାମୋଟି କାନାଡ଼ା ସହ ବ୍ୟାପକ ମାତ୍ରାରେ ସମ୍ପର୍କିତ କାରଣ ଏ ସମସ୍ତ ଜାତିକୁ ଆଙ୍ଗ୍ଲୋ ଜାତି ବୋଲି କୁହାଯାଏ କିନ୍ତୁ ୟୁରୋପରେ ଆଉ କିଛି ଦେଶ ଅଛନ୍ତି ଯେମିତିକି ପୋଲାଣ୍ଡ ହେଲା ବା ସେଇଭଳିଆ ଦେଶ ହେଲା ସେମାନେ ଆଙ୍ଗ୍ଲୋ ନ ହୋଇ ସ୍ଲାଭିକ ନାମରେ ପରିଚିତ ତେଣୁ ରୁଷ ବହୁବାର ଆଙ୍ଗ୍ଲୋ ଦେଶମାନଙ୍କୁ ଟାର୍ଗେଟ କରୁଥିବାର ବୟାନବାଜିରେ କହୁଥିବା ବେଳେ ଏବେ କାନାଡ଼ା ଏଇଭଳି ଦେଶମାନଙ୍କୁ ମଧ୍ୟ ଭାରତ ବିରୁଦ୍ଧରେ ପ୍ରଭାବିତ କରିବାର ବ୍ୟାପକ ରଣନୈତିକ ଚେଷ୍ଟା କରିପାରେ ଅବଶ୍ୟ ଏ ନେଇ ଆଗକୁ ଚାଲି ଏହି ଦେଶମାନେ କେମିତି ରିଆକ୍ଟ କରୁଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି ସେ କଥା ତ ସାମ୍ନାକୁ ଆସିବ କିନ୍ତୁ ଏହା ପରେ ପରେ ବି ବ୍ରିଟେନ୍ ସରକାର ସିଧାସଳଖ ଭାରତ ବ୍ରିଟେନ୍ ବାଣିଜ୍ୟ ଆଲୋଚନାକୁ କାନାଡ଼ାର ବା ଜଷ୍ଟିନ୍ ଟ୍ରୁଡୋଙ୍କର ଯେଉଁ ବୟାନ ପ୍ରଭାବିତ କରିବ ନାହିଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କାରଣ ଏବେ UK ଭାରତ ସହ ବାଣିଜ୍ୟ କାରବାରକୁ ନେଇ କଥାବାର୍ତ୍ତା ଚାଲିଛି ଆଗକୁ ଚାଲି ଏହି ପ୍ରସଙ୍ଗକୁ ଆମେ ମୋଟାମୋଟି ଭାବରେ କାନାଡ଼ା ପ୍ରସଙ୍ଗ ସହ ଯୋଡ଼ିବୁ ନାହିଁ ବୋଲି ଋଷି ସୁନଙ୍କ ପ୍ରଶାସନ ସିଧାସଳଖ କହିଛି ଅର୍ଥାତ୍ କୌଣସି ନା କୌଣସି ବାଟରେ କାନାଡ଼ା ଏହି ଦେଶମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରା ସତ୍ତ୍ୱେ ଏହି ଦେଶମାନଙ୍କର ନିଜସ୍ୱ ଯେଉଁ ଆବଶ୍ୟକତା ରହିଛି ଭାରତ ସହ ଯୋଡ଼ି ହେବା ପାଇଁ ଏମାନେ ତାହାକୁ ଜଳାଞ୍ଜଳି ସହଜରେ ଦେବେ ନାହିଁ ଏକଥା ମଧ୍ୟ ସ୍ପଷ୍ଟ ହୋଇପାରିଛି ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା କର୍ମକ୍ଷେତ୍ର ନିଯୁକ୍ତି ବୈବାହିକ ସମସ୍ୟା ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ବୁଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26 ଭୁବନେଶ୍ୱର ଫୋନ୍ ନମ୍ବର 9776833302 9439444924 ଆମର ୱେବସାଇଟ୍ www.srijagannathastro.com DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।